बंधुगण ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ ଚ୍ୟାନେଲରେ। ବନ୍ଧୁଗଣ ଯଦି ଏହି ଚ୍ୟାନେଲରେ ଆପଣ ନୂଆ ଅଛନ୍ତି ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି କିମ୍ବା ସୂଚନା ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ ଆପଣଙ୍କ ସମର୍ଥନ ହିଁ ମୋତେ ଏମିତି ଆଗକୁ ଭିଡ଼ିଓ ବନେଇବାର ପ୍ରେରଣା ମିଳିବ। ଚାଲନ୍ତୁ ଦେଖିବା ବନ୍ଧୁଗଣ କ'ଣ ରହିଛି ଭ୍ୟାକେନ୍ସି। ବନ୍ଧୁଗଣ ଏଠି ଦେଖିପାରୁଥିବେ ଅଫିସ୍ ଅଫ୍ ଦ ପ୍ରିନ୍ସିପାଲ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ମୁଣ୍ଡିପଦର ବୌଦ୍ଧ ଜିଲ୍ଲା। ଏଠି ଦେଖିପାରୁଥିବେ 25/8/2025 ଇମେଲ ଆଇଡି ଏଠି ଅଛି ଦେଖିପାରୁଥିବେ। ଚାଲନ୍ତୁ ଦେଖିବା ବନ୍ଧୁଗଣ ଏଇ ଆଡଭର୍ଟାଇଜଟା ରହିଛି ପିଜିଡି ପୋଷ୍ଟ ପାଇଁ। +2 କଲେଜରେ ଆପଣ ପଢ଼େଇବେ ଗେଷ୍ଟ ଫ୍ୟାକଲ୍ଟିର ଭ୍ୟାକେନ୍ସି ରହିଛି 2025-26 ସେସନ୍ ପାଇଁ ଆପଣଙ୍କୁ ହାୟର କରାଯାଉଛି। ବନ୍ଧୁଗଣ ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣ ବି ଆବେଦନ କରିପାରିବେ। ଏକ୍ସପିରିଏନ୍ସ ଅଛି ଯଦି ଆବେଦନ କରିପାରିବେ, ଫ୍ରେଶ୍ କ୍ୟାଣ୍ଡିଡେଟ୍ ବି ଆବେଦନ କରିପାରିବେ। ବନ୍ଧୁଗଣ ଚାଲନ୍ତୁ ଦେଖିବା କ'ଣ ରହିଛି ଭ୍ୟାକେନ୍ସି। ଏଠି ଦେଖିପାରୁଥିବେ 25/8/2025 application are invited eligible candidate for engagement of guest faculty pure। ବନ୍ଧୁଗଣ ଟେମ୍ପୋରାରୀ ବେସିସରେ ରହିବ। ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ ମୁଣ୍ଡିପଦର ଦେଖୁଥିବେ ବନ୍ଧୁଗଣ କୋଉ ସବଜେକ୍ଟରେ ପଦବୀ ରହିଛି। କମ୍ପଲସରୀ ସବଜେକ୍ଟରେ ଓଡ଼ିଆ ଅଛି, କମ୍ପଲସରୀ ସବଜେକ୍ଟରେ ଇଂଲିଶ, ଇଲେକ୍ଟିଭ ପେପରରେ ଅଛି ଇକୋନୋମିକ୍ସ, ଇଲେକ୍ଟିଭ ପେପରରେ ଅଛି ହିଷ୍ଟ୍ରି, ଇଲେକ୍ଟିଭ ପେପରରେ ପଲିଟିକାଲ ସାଇନ୍ସ, ଇଲେକ୍ଟିଭ ପେପରରେ ଓଡ଼ିଆ। ତାପରେ ଦେଖିପାରୁଥିବେ କୋଉ ତାରିଖ ରହିଛି ବନ୍ଧୁଗଣ। ଏଇଟା ଯେଉଁ ଆବେଦନ କରିବେ ଆପଣ କଲେଜକୁ ଭିଜିଟ୍ କରିକି ଆପଣ ଆବେଦନ କରିବାକୁ ପଡ଼ିବ ଅଫଲାଇନ୍ ମୋଡ଼ରେ। ଆଡ଼ଭର୍ଟାଇଜ ଆସିଛି 25, ଏଠି ଦେଖିପାରୁଥିବେ 25/8/2025 ଆଉ ଶେଷ ତାରିଖ ରହିଛି 12/9/2025। ଆଉ ଡକ୍ୟୁମେଣ୍ଟ ଆପଣ ଯଦି ଚୟନ ହେଉଛନ୍ତି ତାହେଲେ 17/9/2025 ଆପଣଙ୍କର ଡକ୍ୟୁମେଣ୍ଟ ଭେରିଫିକେସନ୍ ଅଛି। ଆଉ ଆପଣଙ୍କୁ ଇସ୍ୟୁଏସ୍ ଏନଗେଜମେଣ୍ଟ ଅର୍ଡ଼ର ମିଳିବ 19/9/2025। ଆଉ ଆପଣଙ୍କର ଏନଗେଜମେଣ୍ଟ ଆରମ୍ଭ ହେବ ଆଫ୍ଟର ପୂଜା ଭ୍ୟାକେସନ୍। ଆପଣ ଦେଖିପାରୁଥିବେ କୋଉମାନେ ଏଇଠି ଆବେଦନ କରିପାରିବେ। ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଟିଚର, HSC ଟିଚର ଅଫ୍ ଦ ଇନଷ୍ଟିଟ୍ୟୁସନ୍ ହାଭିଂ ନଟ୍ କମ୍ପ୍ଲିଟ୍ 65 ଇୟର। ମାନେ ଯେଉଁମାନେ ରିଟାୟାର୍ଡ କଲେଜ ହଉ HSC ଟିଚର ଅଛନ୍ତି ସେମାନେ 65 ବର୍ଷରୁ କମ୍ ହୋଇଥିବାର ଅଛି। ଆଉ ତାପରେ ଦେଖିପାରୁଥିବେ ଆପଣ ଯଦି ଫ୍ରେଶ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତାହେଲେ ବି ଆପଣ ଆବେଦନ କରିପାରିବେ। ଆପଣଙ୍କର ଏଇଟା ଯେଉଁ ଚୟନ ପ୍ରକ୍ରିୟାଟା ରହିବ ଏଇଟା ମାର୍କ ବେସିସ୍ରେ ରହିବ। ଆପଣଙ୍କର 10th ରୁ PG ପର୍ଯ୍ୟନ୍ତ, ଆଉ BED ଆଉ ବେସିକ୍ କମ୍ପ୍ୟୁଟର ଆପଣ ଯଦି OSCITର କମ୍ପ୍ୟୁଟର କୋର୍ସ କରିଛନ୍ତି ତାହେଲେ ବି ଆପଣ ଆବେଦନ କରିପାରିବେ। PGDCA କରିଛନ୍ତି, DCA କରିଛନ୍ତି, ଭ୍ୟାଲିଡ୍ ଇନଷ୍ଟିଚ୍ୟୁଟ୍ ଆପଣଙ୍କର ରହିଲା ଓଡ଼ିଶାର ଅଛି OSCIT ଓଡ଼ିଶା ଷ୍ଟେଟ୍ କମ୍ପ୍ୟୁଟର ଓଡ଼ିଶା ଷ୍ଟେଟ୍ ସାର୍ଟିଫିକେଟ୍ ଇନ୍ ଇନଫର୍ମେସନ୍ ଟେକ୍ନୋଲୋଜି, ଯେଉଁଟା ଇସ୍ୟୁ ହେଇଥିବ ସମ୍ବଲପୁର ୟୁନିଭର୍ସିଟି ତରଫରୁ, ସେଇ ସାର୍ଟିଫିକେଟ୍ଟା ଭ୍ୟାଲିଡ୍ ରହିବ। ଆଉ ବନ୍ଧୁଗଣ ଯେଉଁ ମାର୍କେଟରେ ମିଳୁଛି ଯେଉଁ ମାନେ ଏମିତି ଇନଷ୍ଟିଟ୍ୟୁସନ୍ ଖୋଲି ଦେଇକି କମ୍ପ୍ୟୁଟର ନଲେଜ ଦେଇକି ସାର୍ଟିଫିକେଟ୍ ଦେଉଛନ୍ତି, ସେଇ ସାର୍ଟିଫିକେଟ୍ ଭ୍ୟାଲିଡ୍ ରହିବ ନାହିଁ। ଆପଣଙ୍କର ମାନେ ୟୁନିଭର୍ସିଟି ଭ୍ୟାଲିଡ୍ ରହିବ। ୟୁନିଭର୍ସିଟି ଆମର ସମ୍ବଲପୁର ୟୁନିଭର୍ସିଟି OSCITର ଭ୍ୟାଲିଡେସନ୍ ଦେଉଛି ସାର୍ଟିଫିକେଟ୍, ସେଇଟା ଭ୍ୟାଲିଡ୍ ରହିବ। ଚାଲନ୍ତୁ ଦେଖିବା ବନ୍ଧୁଗଣ କ'ଣ କ୍ୱାଲିଫିକେସନ୍। ଏଠି ଦେଖୁଥିବେ ମାର୍କ ଚୟନ କେମିତି ରହିବ। ମାଷ୍ଟର ଡିଗ୍ରୀରୁ ଆପଣଙ୍କୁ ମିଳିବ 25 ମାର୍କ, BED ତରଫରୁ ମିଳିବ 25 ମାର୍କ, ବ୍ୟାଚଲର ଡିଗ୍ରୀରୁ 15 ମାର୍କ, ଆଉ +2ରୁ ମିଳିବ 10 ମାର୍କ, ହାଇସ୍କୁଲ ସାର୍ଟିଫିକେଟରୁ ମିଳିବ 10 ମାର୍କ, ଆପଣଙ୍କ ବେସିକ୍ କମ୍ପ୍ୟୁଟର ନଲେଜରୁ ମିଳିବ 5 ମାର୍କ। ଆଉ ଏକ୍ସପିରିଏନ୍ସ ଯଦି ବର୍ଷକୁ ଗୋଟେ ବର୍ଷ ଏକ୍ସପିରିଏନ୍ସ ପିଛା ଆପଣଙ୍କୁ 2 ମାର୍କ ମିଳିବ। ଏଇଟା ପିଓରଲି ବନ୍ଧୁଗଣ ମାର୍କ ବେସିସ୍ରେ ଚୟନ ହେବ। ଏଇଠି ଆପଣ ଦେଖିପାରୁଥିବେ, ଚାଲନ୍ତୁ ଦେଖିବା କେତେ ଦରମା ମିଳିବ ଆପଣଙ୍କୁ। ଏ ଫିକ୍ସେଡ୍ ରେମୁନେସନ୍, ଏଠି ଦେଖିପାରୁଥିବେ 400 ଟଙ୍କା ପର୍ କ୍ଲାସ୍ ପିଛା ମିଳିବ। ଆପଣ ଗୋଟିଏ ଲେକ୍ଚର ରହିବ 45 ମିନିଟ୍। ଆପଣ ଏଠି ଦେଖିପାରୁଥିବେ ମାସକୁ ଆପଣ 50ଟା କ୍ଲାସ୍ କରିପାରିବେ। ଏଠି ଆପଣମାନେ ଦେଖିପାରୁଥିବେ 20,000 ଟଙ୍କା ଦରମା ରହିବ। ଚାଲନ୍ତୁ ଦେଖିବା ଆପଣଙ୍କର ଏଇଟା ପିଓରଲି ଟେମ୍ପୋରାରୀ ବର୍ଷକ ପାଇଁ ଏଗ୍ରିମେଣ୍ଟଟା ରହିବ ଏନଗେଜମେଣ୍ଟଟା। ଦେଖିପାରୁଥିବେ କ'ଣ ସାର୍ଟିଫିକେଟ୍ ଦରକାର। ହାଇସ୍କୁଲ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍, ବ୍ୟାଚଲର ଡିଗ୍ରୀ ସାର୍ଟିଫିକେଟ୍, ମାଷ୍ଟର ଡିଗ୍ରୀ, BED ସାର୍ଟିଫିକେଟ୍ ଅଫ୍ କମ୍ପ୍ୟୁଟର ନଲେଜ। ଏକ୍ସପିରିଏନ୍ସ ନାହିଁ ହେଲେ କିଛି ଅସୁବିଧା ନାହିଁ, ଆପଣ ବି ଆବେଦନ କରିପାରିବେ। କାରଣ ଆପଣ ଯଦି କୌଣସି ପ୍ରିପାରେସନ୍ କରୁଛନ୍ତି ତାହେଲେ ଆସିକି ବି ଆପଣ ଆବେଦନ କରିନିଅନ୍ତୁ, କାରଣ ଆପଣ
କଣ୍ଟ୍ରାକ୍ଚୁଆଲ ଜବ୍ ହେଲେ ବି ଆପଣ ବର୍ଷେ ଯାଏଁ ଆପଣଙ୍କର ଅନୁଭବ ବଢ଼ିବ, ଆପଣଙ୍କର ଅଭିଜ୍ଞତା ବଢ଼ିବ। ଆଗକୁ ଯେଉଁ ଆପଣ ପିଜିଡ଼ି ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଟିଜିଡ଼ି ହଉ କିମ୍ବା ଅନ୍ୟ କୌଣସି ଟିଚିଂ ଲାଇନ୍ ଏକ୍ଜାମ୍ ହଉ, ଆପଣ ଆସିକି ଏଇଠି ଆବେଦନ କରିପାରିବେ, କାରଣ ଆପଣଙ୍କର ଅନୁଭବ ବଢ଼େ। ଏଇଠି ପାସପୋର୍ଟ ସାଇଜ୍ ଫଟୋ 2ଟି ଆଉ ଆଇଡି ପ୍ରୁଫ୍ ଆପଣଙ୍କର ଆଧାର କାର୍ଡ଼ ହଉ ପ୍ୟାନ୍ କାର୍ଡ଼ ହଉ ଗୋଟିଏ ଜେରକ୍ସ କପି ଏହାର। ଆଉ ଏଇ ଫର୍ମଟାକୁ ଆପଣ ଫିଲ୍ଅପ୍ କରିବେ 12/9/2025 ପୂର୍ବରୁ ଆପଣ ଯାଇକି ଆବେଦନ କରିବେ। ଏଠି ଦେଖିପାରୁଥିବେ ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍, ଏଠି ଆପଣଙ୍କର ନାଁ ଲେଖିବେ, ନେମ୍ ଅଫ୍ ଦ କ୍ୟାଣ୍ଡିଡେଟ୍, ଏଠି ଆପଣଙ୍କ ନାଁ ଲେଖିବେ, ଏଠି ଡେଟ୍ ଅଫ୍ ବାର୍ଥ, ଏଠି ଜେଣ୍ଡର, ଏଠି ଆପଣଙ୍କର ଜାତି, ଏଠି ଓବିସି ହଉ ଏସସି ହଉ ଏସଟି ହଉ, ବାପାଙ୍କ ନାଁ ମାଆଙ୍କ ନାଁ, ପରମାନେଣ୍ଟ ଆଡ୍ରେସ୍ ଏଠି ଫିଲ୍ଅପ୍ କରିବେ। ତାର ଚାଲନ୍ତୁ ଦେଖିବା କ'ଣ ରହିଛି। ଏଠି ଆପଣଙ୍କର ଆଇଡି ପ୍ରୁଫ୍ର ନମ୍ବର, ଯୋଗାଯୋଗ କରିବା ନମ୍ବର, ଇମେଲ୍ ଆଇଡି, ଏଠି ଦେଖିପାରୁଥିବେ ସାର୍ଟିଫିକେଟ୍ କେଉଁ ସ୍କୁଲ ବା କଲେଜରୁ ଇସ୍ୟୁ ହେଇଛି। ତାପରେ ହେଲା ବୋର୍ଡ଼ କେଉଁ ବୋର୍ଡ଼ କିମ୍ବା ୟୁନିଭର୍ସିଟିରୁ ହେଇଛି, କେଉଁ ଇୟର୍ରେ ପାସ୍ ହେଇଛନ୍ତି, କୋର୍ ସବଜେକ୍ଟ କ'ଣ, ଡିଭିଜନ୍ କେତେ ଥିଲା, ମାର୍କ ସିକ୍ୟୁର ଟୋଟାଲ୍ ମାର୍କସ୍ କେତେ, ଆପଣ ସିକ୍ୟୁର କେତେ କରିଛନ୍ତି। ଏଇଟା ହେଉଛି ବନ୍ଧୁଗଣ ଦେଖିପାରୁଥିବେ, କହିଦେଉଛି ଆପଣଙ୍କୁ। ଏଠି ଦେଖିପାରୁଥିବେ ବନ୍ଧୁଗଣ, ଏଇଠି ହେଉଛି ଟୋଟାଲ୍ ମାର୍କ, ଏଇଟା ହେଉଛି ଆପଣ କେତେ ମାର୍କ ରଖିଛନ୍ତି। ତାପରେ ରହିଲା ଆପଣଙ୍କର ଅନୁଭବ ଅଛି ଯଦି ଏଠି ଲେଖିବେ, ନହେଲେ ତ କିଛି ଅସୁବିଧା ନାହିଁ। ଚାଲନ୍ତୁ ଦେଖିବା କ'ଣ ରହିଛି। ତାପରେ ଦେଖିପାରୁଥିବେ ଏଇଠି ଆପଣଙ୍କର ଡେଟ୍ ଏଇଠି ଲେଖିବେ, ପ୍ଲେସ୍ ଲେଖିବେ, ଆପଣଙ୍କର ଦସ୍ତଖତ କରିବେ, ଆପ୍ଲିକେସନ୍ ଫର୍ମ ଆଉ ସାର୍ଟିଫିକେଟ୍ର ଜେରକ୍ସ କରିକି ଆପ୍ଲିକେସନ୍ର ଫର୍ମଟା ଧରିବେ ଫିଲ୍ଅପ୍ କରିକି, ଆଉ ଆପଣଙ୍କର ସାର୍ଟିଫିକେଟ୍ର ଜେରକ୍ସ ଧରି ଆପଣ ଏଇ ଯେଉଁ ଆଡ୍ରେସଟା ରହିଲା ବୌଦ୍ଧ ଜିଲ୍ଲା ତରଫରୁ, ଏଇ ଆଡ୍ରେସରେ ଆପଣ ଯାଇକି ଆବେଦନ କରିଦିଅନ୍ତୁ ଏଇ କଲେଜରେ, ଯଦି ଆପଣ ଚାକିରି କରିବାକୁ ଚାହୁଁଛନ୍ତି। ବନ୍ଧୁଗଣ ଦେଖିପାରୁଥିବେ ଏଇଟା 25/8/2025, 12/9/2025 ଶେଷ ତାରିଖ ଅଛି। ଆପଣ ଯଦି ଆବେଦନ କରିବାକୁ ଚାହୁଁଛନ୍ତି ତାହେଲେ ଆବେଦନ କରିନିଅନ୍ତୁ। ବନ୍ଧୁଗଣ ୟାର ପିଡିଏଫ୍ଟି ଆପଣ କେଉଁଠି ପାଇବେ? ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ର, ଆପଣ ସେଠି କ୍ଲିକ୍ କରିବେ। ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି, ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଇଠି କ୍ଲିକ୍ କରିକି ଆସିପାରିବେ। ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ ରହିଛି, ସେଇଠି ଆପଣଙ୍କୁ ମିଳିପାରିବ ଏଇ ପିଡିଏଫ୍ଟି। ବନ୍ଧୁଗଣ ବନ୍ଧୁଗଣ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣଙ୍କ କିଛି ମତାମତ ଅଛି ତାହେଲେ କମେଣ୍ଟରେ ଦିଅନ୍ତୁ। ବନ୍ଧୁଗଣ ଏଇ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।